ଜୟ ଜଗନ୍ନାଥ। ଓଡ଼ିଶା, ଇଏ ହେଉଛି ପର୍ବପର୍ବାଣୀର ରାଜ୍ୟ। 12 ମାସରେ 13 ପର୍ବ ପାଳନ କରୁଥିବା ଓଡ଼ିଆ ଜାତିର ପରମ୍ପରା ବଡ଼ ବିଚିତ୍ର। ଆଜି ଡ୍ୟୁ ଟାଇମ୍ସ ଓଡ଼ିଶା ଆପଣଙ୍କୁ ନେଇଯାଉଛି ଏମିତି ଏକ ସ୍ଥାନକୁ, ଯାହାର ପରମ୍ପରା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ସାରା ବିଶ୍ୱରେ ଅନନ୍ୟ। ସେହିପରି ଏକ ନିଆରା ଓ ରହସ୍ୟମୟ ପରମ୍ପରା ଦେଖିବାକୁ ମିଳେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସିଙ୍ଗାପୁର ଗ୍ରାମରେ। ଏଠାରେ ପ୍ରତିବର୍ଷ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ହୁଏ ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇବୁ କେମିତି ବର୍ଷ ତମାମ ପାଣି ଭିତରେ ରହିବା ପରେ ବାହାରକୁ ଆସନ୍ତି ପ୍ରଭୁ ନାରାୟଣ ଗୋସାଇଁ। ଏହି ଯାତ୍ରା କେବଳ ଏକ ପର୍ବ ନୁହେଁ, ବରଂ ଏହା ଭକ୍ତି ଏବଂ ପ୍ରାଚୀନ ଐତିହ୍ୟର ଏକ ଅପୂର୍ବ ସମାରୋହ। ଏଠାରେ ପୂଜା ପାଉଥିବା ଆରାଧ୍ୟ ଦେବତା ମହାପ୍ରଭୁ ନାରାୟଣ ଗୋସାଇଁଙ୍କ ପୂଜାବିଧି ଅତ୍ୟନ୍ତ ନିଆରା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମହାପ୍ରଭୁ ବର୍ଷର 365 ଦିନରୁ ପ୍ରାୟ 362 ଦିନ ସ୍ଥାନୀୟ ମଧୁତୀର୍ଥ ପୁଷ୍କରିଣୀ ଅଥଳ ଜଳରାଶି ମଧ୍ୟରେ ଗୋପନ ଶୟନରେ ରୁହନ୍ତି। ସେହି ଗଭୀର ପାଣି ଭିତରେ ହିଁ ଭଗବାନଙ୍କ ନିତ୍ୟ ସେବା ପୂଜା ଚାଲିଥାଏ। ପ୍ରତିବର୍ଷ ଓଡ଼ିଆ ନବବର୍ଷ ବା ମହାବିଷୁବ ପଣା ସଂକ୍ରାନ୍ତିର ପବିତ୍ର ଅବସରରେ ଏହି ପ୍ରସିଦ୍ଧ ଯାତ୍ରା ଆରମ୍ଭ ହୋଇଥାଏ। ପଣା ସଂକ୍ରାନ୍ତି ଦିନ ଅତି ପ୍ରତ୍ୟୁଷରୁ ସେବାୟତମାନେ ପୋଖରୀ ଭିତରକୁ ଯାଇ ପାଣି ଭିତରୁ ମହାପ୍ରଭୁଙ୍କର ସେହି ଦିବ୍ୟ ବିଗ୍ରହକୁ ବାହାରକୁ ଆଣିଥାନ୍ତି। ସେହି ସମୟର ଦୃଶ୍ୟ ଅତ୍ୟନ୍ତ ଭାବପୂର୍ଣ୍ଣ ଏବଂ ଆଧ୍ୟାତ୍ମିକ ହୋଇଥାଏ। ଚତୁର୍ଦିଗ ହୁଳହୁଳି, ହରିବୋଲ ଏବଂ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ। ପରମ୍ପରା ଅନୁଯାୟୀ ମଧୁପୁର ଗଡ଼ର ରାଜା କିମ୍ବା ରାଜପରିବାରର ସଦସ୍ୟ ପ୍ରଥମେ ପୁଷ୍କରିଣୀ କୂଳରେ ପହଞ୍ଚି ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ହିଁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥାଏ। ପ୍ରାୟ 400 ବର୍ଷରୁ ଅଧିକ ସମୟ ଧରି ଏହି ଐତିହାସିକ ରାଜକୀୟ ପରମ୍ପରା ଅବ୍ୟାହିତ ରହିଛି। ପାଣିରୁ ବାହାରିବା ପରେ ମହାପ୍ରଭୁଙ୍କୁ ସୁସଜ୍ଜିତ ମନ୍ଦିରକୁ ବିଜେ କରାଯାଏ। ବର୍ଷକ ମଧ୍ୟରେ କେବଳ ଏହି 3 ଦିନ ପାଇଁ ହିଁ ଭକ୍ତମାନେ ଭଗବାନଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଏହି ଅଲୌକିକ ଦୃଶ୍ୟକୁ ଦେଖିବା ପାଇଁ ଏବଂ ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ସିଂହାପୁର ଗ୍ରାମରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଗାଁରେ ଏକ ବିରାଟ ମେଳା ବସେ ଏବଂ ଚାରିଆଡ଼େ ଏକ ପବିତ୍ର ପର୍ବର ମାହୋଲ ଖେଳିଯାଏ। 3 ଦିନର ଭବ୍ୟ ପୂଜାର୍ଚ୍ଚନା ଏବଂ ମହାଯଜ୍ଞ ପରେ ମହାପ୍ରଭୁ ପୁଣି ଥରେ ସେହି ପୁଷ୍କରିଣୀର ଗଭୀର ଜଳ ମଧ୍ୟକୁ ଗୋପନ ଶୟନ ପାଇଁ ଚାଲିଯାଆନ୍ତି। ଓଡ଼ିଶାର ଏହି ଅଦ୍ଭୁତ ଏବଂ ରୋମାଞ୍ଚକର ପରମ୍ପରା ପ୍ରମାଣିତ କରେ ଯେ ଆମ ସଂସ୍କୃତି କେତେ ମହାନ ଏବଂ ରହସ୍ୟମୟ। ଓଡ଼ିଶାର ଏହି ଆଲୌକିକ ଓ ଅଦ୍ଭୁତ ପରମ୍ପରା ସତରେ ଆମ ସଂସ୍କୃତିର ମହାନତାକୁ ଦର୍ଶାଏ। ଆଶା କରୁଛୁ, ସିଙ୍ଗାପୁର ଯାତ୍ରା ଉପରେ ଆଧାରିତ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଓଡ଼ିଶାର ଏମିତି ଆହୁରି ଅନେକ ଜଣା ଅଜଣା କଥା ଓ ରୋଚକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖୁଥାନ୍ତୁ ଡ୍ୟୁ ଟାଇମ୍ସ ଓଡ଼ିଶା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।